କ'ଣ ତୁମେ ଚାହୁଁଛ? ତୁମ ପାର୍ଟନର ସବୁଦିନ ତୁମକୁ ସ୍ୱପ୍ନରେ ଦେଖନ୍ତୁ, ତୁମ କଥା ଭାବନ୍ତୁ, ପୂର୍ବ ଅପେକ୍ଷା ବହୁତ ଭଲ ପାଆନ୍ତୁ। ଯଦି ଏମିତି ଭାବୁଛ ତ ତାଙ୍କ ସ୍ୱପ୍ନରେ ଆସିବା ପାଇଁ ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ତିନୋଟି କଥା କହିଛି, ଯଦି ବୁଝିଯିବେ ତ ତୁମ ପାର୍ଟନରଙ୍କ ସ୍ୱପ୍ନରେ ସବୁଦିନ ରାତି ଆସିବ 100%। ତ ଗୋଟେ ରିକ୍ୱେଷ୍ଟ ଅଛି, ସେହି ରିକ୍ୱେଷ୍ଟ ହେଲା ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଯାହାକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି କଥା ଯାହାକି ତୁମେ ତୁମ ପାର୍ଟନରଙ୍କ ସହିତ କରିବ ତ ତୁମ ପାର୍ଟନରଙ୍କର ସ୍ୱପ୍ନରେ ସବୁଦିନ ଆସିବ। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଜାଣିବାକୁ ପଡ଼ିବ ତୁମ ପାର୍ଟନର କେଉଁ ଟାଇପ୍ର। କ'ଣ ପାଇଁ ନା ସବୁ ମଣିଷ ଅଲଗା ଅଲଗା ହୋଇଥାନ୍ତି। ଏକ୍ଜାମ୍ପଲ୍, ତୁମ ପାର୍ଟନର ସବୁବେଳେ ସ୍ୟାଡ୍ ମୁଡ଼୍ରେ ରହୁଥିବା ମଣିଷ, କିମ୍ବା ଖୁସିରେ ରହୁଥିବା ମଣିଷ, କିମ୍ବା ରୋମାଣ୍ଟିକ୍ ଟାଇପ୍ର ମଣିଷ। ତ ସେଥିପାଇଁ ତୁମ ପାର୍ଟନର ଯେମିତି କିମ୍ବା ଯାହାକୁ ବି ଭଲ ପାଉଛ ସେମିତି କଥା ହେବା ଦରକାର, ସେମିତି କଥା ତାଙ୍କ ପାଖକୁ ପହଞ୍ଚାଇ ଦିଅ। ଯଦି ସାମ୍ନାବାଲା ଦୁଃଖୀ ଟାଇପ୍ର ତ ତୁମେ ରୋମାଣ୍ଟିକ୍ କଥା କହିଲେ ତ ତାଙ୍କୁ ବୋରିଂ ଲାଗିବ ନା, ଆଉ ବୋରିଂ ଲାଗିଲେ ସେ ଦୂରକୁ ଚାଲିଯିବେ, ଆଉ ତୁମେ ତାଙ୍କ ସ୍ୱପ୍ନରେ ଆସିପାରିବ ନାହିଁ। କିମ୍ବା ସେହି ଦୁଃଖର ସଲ୍ୟୁସନ୍ ବାହାର କରିବ ତ ସେ ଶୋଇଲା ବେଳେ କିମ୍ବା ରାତିରେ ତୁମେ ସ୍ୱପ୍ନରେ ତାଙ୍କର ଆସିବ, ଆଉ ତୁମ କଥା ନିଶ୍ଚୟ ଭାବିବେ ଶୋଇଲା ବେଳେ କିମ୍ବା ରାତିରେ ନିଶ୍ଚୟ ଭାବିବେ। ସ୍ୱପ୍ନ ସେତେବେଳେ ଆସିଥାଏ ନା ଯେତେବେଳେ ଦିନସାରା କାହା ସହିତ କଥା ହେଇଥାନ୍ତି, କିମ୍ବା ସ୍ପେଶିଆଲ୍ ମଣିଷ ସେହି ସବୁ ଯେତେବେଳେ ରାତିରେ ଭାବିଥାନ୍ତି ରାତିରେ ସ୍ୱପ୍ନ ହୋଇଯାଇଥାଏ। ତ ଏମିତି କଲେ ସ୍ୱପ୍ନରେ ତାଙ୍କର ଆସିବ। ଆଉ ଯଦି ତୁମ ପାର୍ଟନର ରୋମାଣ୍ଟିକ୍ ଟାଇପ୍ର ତ ରୋମାଣ୍ଟିକ୍ କଥା ରାତିରେ ତୁମେ ସ୍ୱପ୍ନରେ ତାଙ୍କର ଆସିବ 100%। ତ ସେଥିପାଇଁ ତାଙ୍କ ମୁଡ୍ ଅନୁସାରେ ସେ କେଉଁ ଟାଇପ୍ର ଜାଣିବାକୁ ପଡ଼ିବ। ତ ନେକ୍ସଟ୍ କ'ଣ କରିବେ ନା, ତୁମେ ସବୁବେଳେ ତୁମ ବିଷୟରେ କମ୍ କହିବାକୁ ଚେଷ୍ଟା କର, ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ଟ୍ରାଏ କର। ମାନେ ଛୋଟବେଳୁ ଏ ପର୍ଯ୍ୟନ୍ତ କ'ଣ କ'ଣ ହୋଇଛି ତୁମେ ଜାଣିବାକୁ ଚାହୁଁଛ, ଯଦି ଜାଣ ଯେମିତି ବି କରି ତାଙ୍କୁ ଜାଣିବାକୁ ଟ୍ରାଏ କର, ଯାହାକି ଏହା ବହୁତ ବଡ଼ କଥା ହୋଇଥାଏ। ଯଦି ତୁମେ ତୁମ ବିଷୟରେ ସବୁକିଛି କହିଦେବ ତ ସେ ବୋରିଂ ହୋଇଯିବେ, ଆଉ ନନ୍ ଇଣ୍ଟରେଷ୍ଟିଂ ମଣିଷ ବନିଯିବେ। କ'ଣ ପାଇଁ ନା, ଲୋକମାନେ ଯେ ପର୍ଯ୍ୟନ୍ତ ତୁମ ବିଷୟରେ ଜାଣନ୍ତି ନାହିଁ ସେ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଲାଗିଥାଏ ତୁମ ସହିତ କଥା ହେବା ପାଇଁ, ତୁମ ବିଷୟରେ ଜାଣିବା ପାଇଁ, ତୁମ ବିଷୟରେ ଜାଣିବା ପାଇଁ ତୁମେ କ'ଣ, ତୁମ ଆତ୍ମା କ'ଣ, ସେସବୁ ଜାଣିବା ପାଇଁ। ତ ସେଥିପାଇଁ ଧୀରେ ଧୀରେ ସବୁ କଥା କୁହ, ଆଉ ସେଥିପାଇଁ ନିଜ ଭିତରେ ସସ୍ପେନ୍ସ ଆଣ। ଯେତେବେଳେ ସସ୍ପେନ୍ସ ଆଣିବ ନା ସେ ତୁମ ସହିତ ଇଣ୍ଟରେଷ୍ଟ ବଢ଼ିଯିବେ କଥା ହେବା ପାଇଁ, ଆଉ ଯେତେବେଳେ ଇଣ୍ଟରେଷ୍ଟ ବଢ଼ିଯିବ ତାଙ୍କ ଦିମାଗରେ ରହିଯିବ, ସ୍ୱପ୍ନରେ ଆସିବ, ଆଉ ସ୍ୱପ୍ନରେ ଆସିଲେ ନିଶ୍ଚୟ ଭାବେ ହୃଦୟରେ ବି ପହଞ୍ଚି, ଆଉ ଯେତେବେଳେ ହୃଦୟରେ ରହିଯିବ ତ ଧୀରେ ଧୀରେ ପ୍ରେମ ହୋଇଯିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସରପ୍ରାଇଜ୍। ପୁଅ କିମ୍ବା ଝିଅ ସମସ୍ତଙ୍କୁ ସରପ୍ରାଇଜ୍ ବହୁତ ଭଲ ଲାଗିଥାଏ, ସେଥିପାଇଁ ଏମିତି କିଛି ସରପ୍ରାଇଜ୍ ଦେଇପାରିବ ତୁମ ପାର୍ଟନରକୁ ଯାହାକି ସେ ତୁମ ପାର୍ଟନର ରାତିରେ ନିଶ୍ଚୟ ଭାବିବେ ଯେ ମୋତେ ଏମିତି ସରପ୍ରାଇଜ୍ କଲା, ସେମିତି ସରପ୍ରାଇଜ୍ କଲା, ଯାହାକି ତାଙ୍କ ଦିମାଗରେ ରହିଯିବ, ଯେମିତିକି ସେ ଆଶା କରିନଥିବେ ଯେ ତୁମେ ତାଙ୍କ ପାଇଁ ଏମିତି ବି କରିପାରିବ, ଏମିତି ବି ସରପ୍ରାଇଜ୍ ଦେଇପାରିବ। ଯେତେବେଳେ ଏହି କଥା ଦିନସାରା ଭାବିବେ ତ ନିଶ୍ଚୟ ରାତିରେ ସ୍ୱପ୍ନ ଆସିବ, ଆଉ ଯେତେବେଳେ ଦିମାଗରେ ରହିଯିବ, ସ୍ୱପ୍ନରେ ରହିଯିବ, ତ ହୃଦୟରେ ରହିଯିବ, ଆଉ ହୃଦୟରେ ରହିଲେ ତ ନିଶ୍ଚୟ ଭାବେ ପ୍ରେମ ହୋଇଯିବ। ଆଇ ହୋପ୍ ଆପଣ ବୁଝିପାରିବେ ତୁମ ପାର୍ଟନରଙ୍କର କିମ୍ବା ତୁମ ଲଭରଙ୍କର କିମ୍ବା କାହାର ବି ସ୍ୱପ୍ନରେ କେମିତି ଆସିବେ। ତ ଫ୍ରେଣ୍ଡ ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ପ୍ରଥମେ ଲାଇକ୍ କରିଦେବେ, ଆଉ ଯଦି କିଛି କହିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ଆଉ ଯଦି କିଛି ବି ବୁଝିପାରିନାହାନ୍ତି କିମ୍ବା କିଛି ବି କ୍ୱେଶ୍ଚିନ୍ ଅଛି କମେଣ୍ଟ ବକ୍ସରେ କହିପାରିବେ, ଆଉ ଯଦି ଏହି ଭିଡ଼ିଓକୁ ସେୟାର କରିବାକୁ ଚାହୁଁଛ ତ ସେୟାର ବି କରିପାରିବେ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ। କ'ଣ ପାଇଁ ନା, ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନ୍ସିପ୍ ଧୋକାକୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଫାଇଦାବାନ। ସେଥିପାଇଁ ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।